LICର ଦୁଇଟି ନୂଆ ପ୍ଲାନ୍ ନ୍ୟୁ ଜୀବନଶ୍ରୀ, ଗୋଟିଏ ଟେବୁଲ ନମ୍ବର 911, ଅନ୍ୟଟି ଟେବୁଲ ନମ୍ବର 912 ନାମରେ। ଟେବୁଲ ନମ୍ବର 911 ଯାହାକି ସିଙ୍ଗଲ ପ୍ରିମିୟମ୍, ମାତ୍ର ଥରେ ପ୍ରିମିୟମ୍ ଦେଇ ତାର ଟର୍ମ ସରିଲା ପରେ ତାର ମ୍ୟାଚୁରିଟି ଆସିବ। ଟେବୁଲ ନମ୍ବର 912 ହେଉଛି ରେଗୁଲାର ପ୍ରିମିୟମ୍, ଯେଉଁଠିକି ବର୍ଷକୁ ବର୍ଷ ଆପଣ ସେଭିଂ କରି ତାର ଟର୍ମ ପୁରିଗଲେ ମ୍ୟାଚୁରିଟି ଆକାରରେ ଟଙ୍କା ପାଇବେ। ଏହି ଭିଡ଼ିଓରେ ଆପଣ କେତେଗୁଡ଼ିଏ ଫିଚର୍ସ ଜାଣିବାକୁ ପାଇବେ। ଏହା ହେଉଛି ଏକ ଗ୍ୟାରେଣ୍ଟେଡ୍ ପ୍ଲାନ୍, ଯେଉଁଥିରେ ପ୍ରତିବର୍ଷ ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ରହିବ। ମ୍ୟାଚୁରିଟିରେ 6 ମାସ ପ୍ଲସ୍ ଯେତିକି ଲେଖେ ବର୍ଷକୁ ବର୍ଷ ଡିପୋଜିଟ୍ ହେଲା ତାହା ଟୋଟାଲ ମିଶିକରି ମ୍ୟାଚୁରିଟି ଆପଣ ପାଇବେ। ଏହି ମ୍ୟାଚୁରିଟି ଗ୍ୟାରେଣ୍ଟେଡ୍ ଆକାରରେ ଆପଣଙ୍କୁ ଜଣା ପଡ଼ିଯିବ ଏବେଠାରୁ କେତେ ଟଙ୍କା ଉଠିବ। ତ ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ହିସାବରେ 1000 ଟଙ୍କାରେ 85 ଟଙ୍କା ଗ୍ୟାରେଣ୍ଟେଡ୍ ଆଡ଼ିସନ୍ ରହିବ। ଆପଣଙ୍କର 6 ମାସ ଯଦି 5 ଲକ୍ଷ ହୁଏ ତାହେଲେ ଆପଣ ଗ୍ୟାରେଣ୍ଟେଡ୍ ଆଡ଼ିସନ୍ 500 × 85 ଟୋଟାଲ 42,500 ଡିପୋଜିଟ୍ ହୋଇଗଲା। ପ୍ରତିବର୍ଷ ଏଇଭଳି ଭାବେ ଆପଣଙ୍କର ପଲିସି ଜମା ହେଲା। ଏହି ପ୍ଲାନ୍ଟି କେଉଁମାନେ ନେଇପାରିବେ, କାହା ନାମରେ ଏହି ପ୍ଲାନ୍ଟି କରାଯାଇପାରିବ? ଦେଖନ୍ତୁ, ଏହି ପ୍ଲାନ୍ଟି 30 ଦିନର ଛୁଆଠୁ ଧରିକି 60 ବର୍ଷର ବୟସ୍କ ବ୍ୟକ୍ତି ଏହି ପ୍ଲାନ୍ଟି ନେଇପାରିବେ। ଏହି ପ୍ଲାନ୍ର ମିନିମମ୍ ମ୍ୟାଚୁରିଟି ଏଜ୍ ହେଲା 18 ବର୍ଷ, ମାକ୍ସିମମ୍ ମ୍ୟାଚୁରିଟି ଏଜ୍ ହେଲା 75 ବର୍ଷ। ଯଦି ଗୋଟେ ଛୁଆ 30 ଦିନର ଛୁଆ ତା ନାଁରେ ପଲିସି କରାଯାଉଛି, ତାକୁ 18 ବର୍ଷ ହେଲେ ମ୍ୟାଚୁରିଟି ଉଠିବ। କମ୍ ସେ କମ୍ 18 ବର୍ଷ ଟର୍ମ ନେବାକୁ ପଡ଼ିବ। ଏହି ପ୍ଲାନ୍ର ମିନିମମ୍ ଟର୍ମ ଅଛି 5 ବର୍ଷ। ଜଣେ ବ୍ୟକ୍ତି ଚାହିଁଲେ 5 ବର୍ଷିଆ ଟର୍ମ 5 ବର୍ଷିଆ ପଲିସିଟି ନେଇପାରିବ। ଗୋଟେ ଥର ଜମା କରି 5 ବର୍ଷ ପରେ ମ୍ୟାଚୁରିଟି ଉଠାଇ ପାରିବ। ଏହାର ମିନିମମ୍ 6 ମାସ ହେଲା 1 ଲକ୍ଷ। 1 ଲକ୍ଷ ଟଙ୍କାରେ ଏଜ୍ ହିସାବରେ ବିଭିନ୍ନ ପ୍ରକାର ତାର ପ୍ରିମିୟମ୍ ଆସିବ। ତାକୁ ଲକ୍ଷ୍ୟ କରି ଏଥିରେ ଇନ୍ସୁରାନ୍ସ ଦୁଇଟି ଅପସନ୍ରେ ମିଳିପାରିବ। ଗୋଟିଏ ଅପସନ୍ ହେଲା 1.25 ଟାଇମ୍ସ, ମାନେ ଜଣେ 1 ଲକ୍ଷ ଟଙ୍କାର ଡିପୋଜିଟ୍ କରୁଛି ମାନେ ତାର ଟାବୁଲାର ପ୍ରିମିୟମ୍ ଯଦି 1 ଲକ୍ଷ ଟଙ୍କା ହୁଏ ତାହେଲେ ସେ 1,25,000 ଇନ୍ସୁରାନ୍ସ ପାଇପାରିବ। ସେକେଣ୍ଡ ଇନ୍ସୁରାନ୍ସ ଅପସନ୍ ଅଛି 10 ଟାଇମ୍ସ ଇନ୍ସୁରାନ୍ସ କଭର। ଜଣେ ଯଦି 1 ଲକ୍ଷ ଟଙ୍କା ଟାବୁଲାର ପ୍ରିମିୟମ୍ ଜମା କରୁଛି ତାହେଲେ ନିଶ୍ଚିତ ଭାବେ ସେ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ନେଇପାରିବ। ତ ଏଇ ଇନ୍ସୁରାନ୍ସ ଅପସନ୍ ଯେଉଁ ଦୁଇଟି ଅଛି ତା ହିସାବରେ ପ୍ରିମିୟମ୍ ଅପ୍ ଡାଉନ୍ ହେବ। ପ୍ରିମିୟମ୍ 10 ଟାଇମ୍ସ ନେଲେ ନିଶ୍ଚିତ ଭାବେ ଅଧିକ ପ୍ରିମିୟମ୍ ପଡ଼ିବ। ଏଇଟା କାଲକୁଲେସନରେ ଯାହା ଆସିବ ତାହା ନିଆଯିବ। ଏଇଟା ଉଦାହରଣ ସହକାରେ କୁହାଗଲା। ଆଉ ଓଭରାଲି 911 ଟେବୁଲ ନମ୍ବର ପ୍ଲାନ୍ର ଫିଚର୍ସ। ଚାଲନ୍ତୁ ଯିବା 912 ଟେବୁଲ ନମ୍ବରରେ କ'ଣ ଅଛି ଫିଚର୍ସ ଗୁଡ଼ିକ ବିଷୟରେ କିଛି ଜାଣିବା। ଏହି ପ୍ଲାନ୍ଟି 10 ବର୍ଷିଆ, 15 ବର୍ଷିଆ, 16 ବର୍ଷିଆ, 20 ବର୍ଷିଆ ହିସାବରେ ନେଇହେବ ଏବଂ 10 ବର୍ଷ ପାଇଁ 6 ବର୍ଷ ଡିପୋଜିଟ୍ କରିହେବ। 15 ବର୍ଷ ପାଇଁ 8 ଏବଂ 10 ବର୍ଷ ପିପିଟି ଡିପୋଜିଟ୍ କରିହେବ। 16 ବର୍ଷ ପାଇଁ 12 ବର୍ଷ ଡିପୋଜିଟ୍ କରିହେବ। 20 ବର୍ଷ ପାଇଁ 6 ବର୍ଷ, 8 ବର୍ଷ, 10 ବର୍ଷ ଏବଂ 12 ବର୍ଷ ଡିପୋଜିଟ୍ କରିହେବ। ଏହି ପ୍ଲାନ୍ରେ এবি, ପିଡବ୍ଲ୍ୟୁବି, ଏଡିଡିବି ଏବଂ ଟର୍ମ ରାଇଡର ଅଛି। ଏହି ପ୍ଲାନ୍ଟି 30 ଦିନର ଶିଶୁଠାରୁ ଆରମ୍ଭ କରି 60 ବର୍ଷର ବ୍ୟକ୍ତି ପ୍ଲାନ୍ଟି ନେଇପାରିବେ। ମାକ୍ସିମମ୍ 75 ବର୍ଷ ମ୍ୟାଚୁରିଟି ଏଜ୍ ଏବଂ ମିନିମମ୍ 18 ବର୍ଷ ମ୍ୟାଚୁରିଟି ଏଜ୍। ଏହାର 6 ମାସର ମିନିମମ୍ 6 ମାସର 5 ଲକ୍ଷ ଥିବାବେଳେ ମାକ୍ସିମମ୍ ନୋ ଲିମିଟ୍। ଏହି ପ୍ଲାନ୍ଟି ରେ ଇନ୍ସୁରାନ୍ସ 7 ଗୁଣା ଏବଂ 10 ଗୁଣା ହିସାବରେ ଅଛି। ଦୁଇଟି ଅପସନ୍ରେ ଇନ୍ସୁରାନ୍ସ ପାଇପାରିବେ ଆପଣ ନେଲା ବେଳେ, ସେଇଟା ଆପଣଙ୍କର ଚଏସ୍। ଏଥିରେ ମ୍ୟାଚୁରିଟି କ'ଣ ମିଳିବ? 6 ମାସ ପ୍ଲସ୍ ଗ୍ୟାରେଣ୍ଟି ଆଡ଼ିସନ୍ ଅଛି, ଯେଉଁଟାକି ଗ୍ୟାରେଣ୍ଟେଡ୍ ପ୍ଲାନ୍।
ଏଇଥିରେ ଆହୁରି ଏକ ବେନିଫିଟ୍ ଅଛି ଯେ ପଲିସି ହୋଲ୍ଡର ମାନଙ୍କୁ କିଛି ରିବେଟ୍ ମିଳିବ ପ୍ରିମିୟମ୍ ଉପରେ ଏବଂ ତାଙ୍କ ପାଇଁ ବହୁତ ଭଲ ଲାଭ। ଏଇ ଦୁଇଟି ପ୍ଲାନ୍ ବିଷୟରେ ଚର୍ଚ୍ଚା କରାଗଲା। ନେକ୍ସଟରେ ବିସ୍ତାର ଭାବେ କୁହାଯିବ। ଧନ୍ୟବାଦ।